ଏଥର ମିଳିବନି ଗୋଟେ ସହ ଗୋଟେ ଫ୍ରିର ଅଫର୍, ନା ମିଳିବ ଠୁଙ୍କା ପୁରୀ, ନା ଲାଗିବ ରାମଦୋଳି। ହେବନି ବାଲିଯାତ୍ରା, ବୋଇତ ବନ୍ଦାଣ ଉପରେ ବି କଟକଣା। ଏଥର କଟକରେ ଶୁଭିବନି ଘୋଘା, ଲୋକାରଣ୍ୟ ହେବନି କିଲାପଡ଼ିଆ ଓ ନଦୀପଠା, ପ୍ରତିଦିନ ଆସିବେନି ଲକ୍ଷ ଲକ୍ଷ ଲୋକ, କାରଣ ଏଥର ହେବନି ବାଲିଯାତ୍ରା। କରୋନା ପାଇଁ କଟକର ଐତିହାସିକ ବାଲିଯାତ୍ରା ହେବନି, କଟକଣା ଭିତରେ କଟକରେ ଏହି ଆୟୋଜନ ଅସମ୍ଭବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବୋଧହୁଏ ସେଇଟା ଆଉ ସମ୍ଭବ, ସେଇଟା ଏ ବର୍ଷ ପାଇଁ ସମ୍ଭବ ହେବ ନାହିଁ, କାରଣ କୋଭିଡ଼୍ର ନିୟମ ଅନୁସାରେ କୋଭିଡ଼୍ର ସ୍ଥିତି ଆଜି ଯାହା ରହିଛି ସେଇଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନ୍କୁ ଆମେ ଆଲାଉ କରିପାରିବୁ ନାହିଁ। ବର୍ତ୍ତମାନର ସୂଚନା ଯାହା ରହିଛି ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ ନାହିଁ। ସେହିପରି କଟକର ଆଉ ଏକ ପରିଚୟ ସାମୂହିକ ବୋଇତ ବନ୍ଦାଣ ବି ହେବନି। କାର୍ତ୍ତିକ ପୂର୍ଣ୍ଣମୀରେ ଗଡ଼ଗଡ଼ିଆ ଓ ସହରର ଅନ୍ୟ ସ୍ଥାନରେ ହେବନି ସାମୂହିକ ବୋଇତ ବନ୍ଦାଣ ଉତ୍ସବ। ବଡ଼ ଓଷା ଓ ପଞ୍ଚକରେ ମଧ୍ୟ ଭକ୍ତଙ୍କୁ ଧବଳେଶ୍ୱର ମନା। ଧବଳେଶ୍ୱରରେ ବାବାଙ୍କ ନୀତି ତ ହେବ, କିନ୍ତୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ, ବୋଧହୁଏ ଯାହା କିଛି ହେବ ସେଇଟା ସୋସିଆଲ କଂଗ୍ରିଗେସନ୍କୁ ଆଭଏଡ୍ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ନୁହେଁ। କୋଭିଡ୍ ସମୟରେ କଟକରେ ଏତେ ବଡ଼ ଆୟୋଜନ ସହଜ ନୁହେଁ, ସେଇଥିପାଇଁ ବୋଇତ ବନ୍ଦାଣ, ବଡ଼ ଓଷା ଓ ବାଲିଯାତ୍ରା ଉପରେ କଟକଣା ଲଗାଯାଇଛି, ଯାହାକୁ ନେଇ କେବଳ କଟକବାସୀ ନୁହନ୍ତି ବ୍ୟବସାୟୀ ଲକ୍ଷ ଲକ୍ଷ ଲୋକଙ୍କୁ ନିରାଶ କରିଛି। ତେବେ କରୋନା କାଳରେ ଏହି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।